ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପୁରା ରାମାୟଣରେ ଗୋଟିଏ ପ୍ରସଙ୍ଗ ଆସେ, ଯେଉଁ ପ୍ରସଙ୍ଗରେ ମା ସୀତା ରାମଙ୍କୁ ଅଳି କରିଛନ୍ତି ମାୟା ମୃଗ ପାଇଁ, ଏବଂ ମାୟା ମୃଗ ପଛରେ ଧାଉଁ ଧାଉଁ ରାମ ଏମିତି ଧାଇଁଛନ୍ତି ଯେ ସମ୍ପୂର୍ଣ୍ଣ ରାମାୟଣ ଚରିତ୍ର ମାନେ ସମ୍ପୂର୍ଣ୍ଣ ରାମାୟଣର ଦୃଶ୍ୟପଟ ବଦଳି ଯାଇଛି। ଆଉ ଯେଉଁଥିପାଇଁ ମା ସୀତାଙ୍କର ହରଣ ହୋଇଛି ଆଉ ରାବଣର ନିଧନ ଘଟିଛି। କହିବାର ଉଦ୍ଦେଶ୍ୟ, ଯାହା ଅଲଭ୍ୟ, ଯାହାକୁ ଆମେ ଜୀବନ ସାରା ଜୀବନ ତମାମ ପାଇପାରିବାନି, ଆମେ ତାକୁ ମାୟା ବୋଲି ଜ୍ଞାତ କରୁଛେ, ତାକୁ ପାଇବାକୁ କାହିଁ ଇଚ୍ଛା କରିବା। ମୁଁ ଏଇଥିପାଇଁ କହୁଛି, ଆମେ ସମସ୍ତେ ବର୍ତ୍ତମାନ ଜଣେ ଜଣେ ସୀତା ପାଲଟି ଯାଇଛେ, ଏବଂ ଆମ ଜୀବନ ଏବେ ରାମ ପାଲଟି ଯାଇଛନ୍ତି। ଆମ ଆଗରେ ଦୃଶ୍ୟାୟିତ ହେଉଥିବା ପ୍ରତିଟି ଦୃଶ୍ୟ ମାୟାମୃଗ, ଆମେ ସିନେମାରେ ଯାହା ଦେଖୁଛେ ଆମେ ତାକୁ ଜୀବନରେ ଆଶ୍ଳେଷଣ କରୁଛେ, ବିଶ୍ଳେଷଣ କରୁଛେ। କିଏ କେମିତି ଚୁଟି କାଟିଲା, କିଏ କେମିତି ଡ୍ରେସ୍ ପିନ୍ଧିଲା, କିଏ କେମିତି ଭଲ ପାଇଲା, କିଏ କେମିତି ଷ୍ଟାଇଲରେ ଗାଡ଼ି ଚଲାଇଲା, ଆମେ ସମସ୍ତେ ବର୍ତ୍ତମାନ ମାୟା ମୃଗ ପଛରେ ଧାଉଁଛେ। କିନ୍ତୁ ମାୟା ମୃଗ ପଛରେ ଧାଇଁବାର ପରିଣତି କ'ଣ, ତାକୁ ତ କେବେ ଅନୁଭବ କରିନେ। ଆସନ୍ତୁ ଅନୁଭବ କରିବା ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା। ଚୈତ୍ର ମାସ ଶୁକ୍ଳପକ୍ଷ 17/4/2019 ବୁଧବାର, ଚନ୍ଦ୍ରମା ସିଂହ ରାଶିରେ ସକାଳ 7:16 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ତ୍ରୟୋଦଶୀ ରାତି 10:24 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ରାତି 11:35 ପରେ ହସ୍ତା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11:46ରୁ ସରିବେ 1:20। ଆଜିର ଶୁଭ ସମୟ ସକାଳ 5:31ରୁ 7:11 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତ ଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ, କିନ୍ତୁ 7:16 ପରେ ପରିବର୍ତ୍ତିତ ହୋଇକି ବୃଷ ରାଶିର ଘାତ ଚନ୍ଦ୍ର ହୋଇଯିବେ। ଆଜି କର୍କଟ ରାଶି ପାଇଁ ଘାତ ବାର, ଟିକେ ସେମାନେ ସତର୍କ ରହିବା ବିଧେୟ। ଗ୍ରହମାନଙ୍କର ଅବସ୍ଥିତି, ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ରମା, ଧନୁରାଶିରେ ବୃହସ୍ପତି, କେତୁ ଆଉ ଶନି, ମୀନ ରାଶିରେ ବୁଧ ଆଉ ଶୁକ୍ର। ଏଇଟା ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ସେ ସମ୍ପର୍କରେ ଜାଣିନେବା। ତା ପୂର୍ବରୁ ଗୋଟେ ଛୋଟିଆ ସୂଚନା, ଯେ ମୁଁ ରାଶିମାନଙ୍କ ପାଇଁ ସେ ବାର୍ଷିକ ରାଶିଫଳ କହେ ବା ଦୈନିକ ରାଶିଫଳ କହେ, ଏହା କେବଳ ମାତ୍ର ଗୋଚର ବିଚାରକୁ ଲକ୍ଷ୍ୟ କରି ହିଁ କରାଯାଇଥାଏ। ଯେତେବେଳେ ଆପଣମାନେ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମ୍ପର୍କରେ, ତେବେ ଆପଣଙ୍କୁ ପୁରା ଜାତକର ଆନାଲିସିସ୍ କରିବାକୁ ପଡ଼ିବ, ଜାତକ ସମ୍ପର୍କରେ ତର୍ଜମା କରିବାକୁ ପଡ଼ିବ। କାରଣ କେବଳ ରାଶିକୁ ଧରିକି ସମ୍ପୂର୍ଣ୍ଣ ଭାଗ୍ୟ ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ, ଏହା କେବଳ ମାତ୍ର ଗୋଚର ବିଚାରକୁ ନେଇକରି ଥାଏ। ତେବେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିବ୍ୟ ଚିନ୍ତନ ଉପରେ ଥାଏ। ଦିବ୍ୟ ଚିନ୍ତନ ଉପରେ ଏତେ ସାରା ଭଲ ପାଇବା ଦେଖି ମୁଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସେ କାର୍ଯ୍ୟକ୍ରମର ନାଁ ହେଉଛି ଦିବ୍ୟ ବାଣୀ। ଆପଣମାନେ ଯେମିତି ଆଜିର ରାଶିଫଳକୁ ଭଲ ପାଇଛନ୍ତି, ମୁଁ ଆଶା କରିବି ଦିବ୍ୟ ବାଣୀ କାର୍ଯ୍ୟକ୍ରମକୁ ମଧ୍ୟ ସେମିତି ଭଲ ପାଆନ୍ତୁ। ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ଆଉ ଏକ କାର୍ଯ୍ୟକ୍ରମର ପରିକଳ୍ପନାକୁ ସାର୍ଥକ କରନ୍ତୁ। କାରଣ ଏ ମେସେଜ୍, ଏ ପରିକଳ୍ପନା ମୋର ନୁହେଁ, ଆପଣମାନଙ୍କର। ଆପଣମାନେ ମୋ ହ୍ୱାଟ୍ସଆପ୍ ଫୁଲ୍ କରନ୍ତି ମେସେଜ୍ରେ, ସାର୍ ଦିବ୍ୟ ଚିନ୍ତନ ସଂକ୍ଷିପ୍ତ ହେଉଛି, ତାକୁ ବିକ୍ଷିପ୍ତ ହିସାବରେ ଆପଣ ଏକ ଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥାପନ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ଉତ୍ସାହ, ଆପଣମାନଙ୍କ ସାହସରୁ ମୁଁ ଆଉ ଏକ କାର୍ଯ୍ୟକ୍ରମର ପରିକଳ୍ପନା କରିଛି, ଦିବ୍ୟ ବାଣୀ। ମୁଁ ଆଶା କରିବି ଆପଣମାନେ ରାଶିଫଳକୁ ଯେମିତି ଦେଖୁଛନ୍ତି ସେମିତି ସେ କାର୍ଯ୍ୟକ୍ରମ ମନେକର ଦେଖିବେ। ଏବେ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ପଞ୍ଚମ ଚନ୍ଦ୍ର, ଲଗ୍ନସ୍ଥ ରବି, 8 of Swords, 8 of Swords ପଞ୍ଚମ ଚନ୍ଦ୍ର, ପିତା ପୁତ୍ର ଭିତରେ ସମ୍ପର୍କର ଖରାପ କଥା କହେ। ଆଜି ବାକ୍ ସଂଯମ ଆଚରଣ କରିବେ, ନିଜକୁ ସଂଯତ ରଖିବେ, ଯେତିକି ଆବଶ୍ୟକ ସେତିକି କଥା ଉପରେ ହିଁ ଧ୍ୟାନ ଦେବେ।
ଆଜି ବନ୍ଧୁମାନଙ୍କଠୁ ଯେତେ ସମ୍ଭବ ଦୂରେଇକି ରହିବେ ସେତେ ଭଲ। ସମୟର ଅପଚୟ ମୋଟେ ବି କରିବେନି। ଆଜି ଅଧିକ ପରିଶ୍ରମ କମ୍ ଲାଭ ମିଳିବ। ଆଜି କୌଣସି କିଛି ଘଟଣା ଏମିତି କିଛି ଘଟଣା ଘଟିବ ଆପଣ ସବୁ ଜାଣିକରି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବେ। କିଛି ନୂଆ କାମ ଆଜିର ଦିନରେ କରିବା ହୁଏତ ଆପଣଙ୍କ ପାଇଁ ଠିକ୍ ନହୋଇପାରେ, କିନ୍ତୁ ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆପଣଙ୍କ ପାଇଁ ରହିଛନ୍ତି। ଶୁଭଙ୍କ 8 ଶୁଭରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି ଚତୁର୍ଥ ଚନ୍ଦ୍ର ଲଗ୍ନସ୍ଥ ମଙ୍ଗଳ 3 ଅଫ୍ କପ୍ସ, ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତିବ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଜି କିଛି ଶୁଭ ଖବର ଆପଣ ପାଇବେ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ଭାଇ ଭାଇ ଭିତରେ ସମ୍ପର୍କରେ ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭଙ୍କ 3 ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି ତୃତୀୟ ଚନ୍ଦ୍ର 8 ଅଫ୍ କଏନ୍ସ, ନିଜକୁ କର୍ମ ଜଞ୍ଜାଳ ଭିତରେ ବ୍ୟସ୍ତ ରଖିବେ। ଆପଣ ନିଜେ କର୍ମମୟ ରହିବେ, ପ୍ରତିଟି ସମୟକୁ କର୍ମମୟ କରିବେ। ଆଜି ଅର୍ଥ ପ୍ରାପ୍ତିର ସମ୍ଭାବନା ଆଉ ସୁଯୋଗ ଦେଖାଯାଉଛନ୍ତି, ପଡ଼ି ରହିଥିବା ଅର୍ଥ ପ୍ରାପ୍ତି, କିନ୍ତୁ ପାରିବାରିକ ଜୀବନରେ ଅଯଥା କଥାକୁ ନେଇକି ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ଶୁଭଙ୍କ 5 ଶୁଭରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, କର୍କଟ ରାଶି ପାଇଁ 5 ଅଫ୍ କପ୍ସ, 5 ଅଫ୍ କପ୍ସ ଯେତେବେଳେ କାର୍ଡ଼ ଆସେ କିଛି ସମ୍ପର୍କ ଦୂରେଇ ଯାଆନ୍ତି, କିଛି ସମ୍ପର୍କ ଆପଣାର ହୁଅନ୍ତି। ବିଦ୍ୟାକୁ ନେଇକି ଆପଣଙ୍କ ଭିତରେ ସନ୍ଦେହ ତିଆରି ହୁଏ, ଧନକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହୁଏ, ଅର୍ଥାତ୍ ପାଠପଢ଼ାକୁ ନେଇ ଚିନ୍ତା ବଢ଼େ ଏବଂ ପଇସାପତ୍ର କାରଣରୁ କିଛି ଅତି ଘନିଷ୍ଠ ସମ୍ପର୍କ ବିଗିଡ଼ିଯାଏ। ଆଜି ପଇସାପତ୍ରକୁ ନେଇକି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଜି କିଛି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, କିନ୍ତୁ ଇନକମ୍ ବଢ଼ିବ। କାହାକୁ କିଛି ପଇସା ଦେବା ପୂର୍ବରୁ ବହୁତ ଥର ଭାବନ୍ତୁ। 5 ଅଫ୍ କପ୍ସ ଗୋଟେ ଇମୋସନାଲ ଡିଆଟାଚମେଣ୍ଟର କଥା କହିଥାଏ, ଅର୍ଥାତ୍ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ ମତ ମତାନ୍ତରର କଥା କହିଥାଏ, ତେଣୁ ବାକ୍ସଞ୍ଜମ ଆଚରଣ କରିବେ। ଶୁଭଙ୍କ 2 ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି କୁଇନ୍ ଅଫ୍ ୱାନ୍ସ ଲଗ୍ନସ୍ଥ ଚନ୍ଦ୍ର, ଆଜି ପ୍ରଶାନ୍ତିର ଦିନ, ଆନନ୍ଦର ଦିନ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଆନନ୍ଦଦାୟକ ରହିବ। ବ୍ୟକ୍ତିଗତ ଜୀବନରେ ଆନନ୍ଦର ସନ୍ଧାନ କରିବେ। ପରିବାର ଲୋକଙ୍କ ସହିତ ଅନେକ ସମୟ, ଅନେକ ଅବସର ବିତେଇବାର ଅବସର ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିବ, କିଛି ନୂଆ ପଦକ୍ଷେପ ନେବେ, କର୍ମକ୍ଷେତ୍ରରେ ମାନ ସମ୍ମାନରେ ବୃଦ୍ଧି ଘଟିବ, ନେତୃତ୍ୱ ନେବାର ଅଧିକାର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭଙ୍କ 2 ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି 5 ଅଫ୍ ସୋର୍ଡ଼ସ୍, ବ୍ୟୟ ବୃଦ୍ଧି ଘଟିବ, ଅଯଥାରେ ଅନ୍ୟମାନଙ୍କୁ ରାଗିବେ, ଚିଡ଼ିବେ, ବିରକ୍ତ ହେବେ, କିନ୍ତୁ ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ଶତ୍ରୁମାନେ ଆତ୍ମସମର୍ପଣ କରିବେ, ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଏଣୁତେଣୁ ଅନ୍ୟକୁ କହିବା ପୂର୍ବରୁ ବହୁତ ଥର ଭାବନ୍ତୁ, ଆପଣଙ୍କ କଥା ଆଜି କାହାକୁ ମାନସିକ ଆଘାତ ଦେଇପାରେ। ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ,
शुभ अंक 5 शुभ रंग सबुज 55%। पारिवारिक जीवन भल रहिबो, स्वास्थ्यगत सचेतनतार आवश्यकता अछि, आर्थिक दिग भल रहिबो, लव रोमांस पे दिन उपयोग आपण करि पारिबे, विद्यार्थी माने पाठ पढ़ा मन निजोग करिबे। तुला राशि 3 of Cups, खुशी हवा पई किछि कारण दायी हबो आज दिन रे। बहुत दिन रो भेट नहीथिबा बंधुंक सहित भेटघाट हबो आज दिन टी को आपण उपभोग करिवे, अनुभव करिवे, स्वागत करिवे। आज दिन टी आपण को भाई मंगलदायक रहिबो, आनंददायक रहिबो, सुखदायक रहिबो। अजना व्यक्तिंक सहित संपर्क भावर आदान प्रदान वृद्धि पाइबो, निजो पाई जीवन साथी टी खोजि पाइबारे सफल हेबे। शुभ अंक 6 शुभ रंग धळा, भाग्य रहिबे 60%। पारिवारिक जीवन बहुत बढ़िया रहिबो, लव रोमांस पे दिन उपयोग आपण करि पारिबे, विद्यार्थी माने पाठ पढ़ा मन निजोग करिबे। एबे इच्छा राशि कथा, दशम चंद्र द हर्मिट कार्ड। इच्छा राशि व्यक्ति माने आज अन्य मानक पई आपण पथ प्रदर्शक साजिबे, अन्य मानक बाट कढ़ी नेबे निज जीवन रास्ता आड़क, कहा मतभेद मत मतांतर रे आपण मध्यस्थ करिवे, कहाकु कर्म प्राप्ति पई सहाय्य करिवे, कहाकु कर्म निजुक्ति देबे, निजो पाई मध्य कर्म निजुक्ति रो संभावना देखा जाउछंती। कर्म क्षेत्र रे अशांति असंतोष रो वातावरण दूरी जीवो, अन्य मानक स्नेह श्रद्धा सम्मान आपन को अभिभूत करिवो। शुभ अंक 6 शुभ रंग धळा, भाग्य रहिबे 55%। पारिवारिक जीवन भल रहिबो, स्वास्थ्यगत सचेतनतार आवश्यकता नै, आर्थिक दिग बहुत बढ़िया रहिबो, लव रोमांस पे दिन उपयोग आपन करि पारिबे, विद्यार्थी माने पाठ पढ़ा मन निजोग करिबे। एबे धनुराशि पाई कार्ड आसुचंती द चैरियट, बहुत दिन परे कार्ड दर्शन मिलिचंती। बृहस्पति केतु शनि एकत्र अवस्था 9th हाउस रे चंद्र, द चैरियट परस्पर आकर्षण विकर्षण कथा कही थाए, हृदय किसी कहता है करिबा पाई, मन किसी कहता है, परिस्थिति बाध्य करू थाए किसी निष्पत्ति नबा पाई, किंतु से निष्पत्ति नबा आपन को नबा को आपन को इच्छा न थाए, କାହାକୁ ଦୂରେଇବାକୁ ଆପଣ ବାଧ୍ୟ ହୁଅନ୍ତି କିନ୍ତୁ ଦୂରେଇବାକୁ ଆପଣ ଚାହୁଁନଥାନ୍ତି। ଆଜି ମଝାମଝି ଭିତରେ ଆପଣ ରହିବେ, ଗୋଟେ ପଟେ ପରିବାର, ଗୋଟେ ପଟେ ଅନ୍ୟ କେହି। ଆଜି ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସହଜ ହେବ, ସହଜ ନୁହେଁ, କୌଣସି ଏକ ସ୍ଥିର ନିଷ୍ପତ୍ତିରେ ଆଜିର ଦିନରେ ଆପଣ ପହଞ୍ଚି ନ ପାରନ୍ତି, ମନ ବ୍ୟାକୁଳିତ ରହିବ, ବିଚଳିତ ରହିବେ ଆପଣ। शुभ अंक 3 शुभ रंग हलदिया, भाग्य रहिबे 55%। पारिवारिक जीवन उपरे खराब प्रभाव पड़िबो, स्वास्थ्यगत सचेतनतार आवश्यकता नाही, आर्थिक दिग बहुत बढ़िया रहिबो, लव रोमांस पे दिन उपयोग आपण करि पारिबे, विद्यार्थी माने पाठ पढ़ा मन निजोग करिबे। मकर राशि अष्टम चंद्र 2 of Wands, आपणक विरुद्ध रे चर्चा ही पारे, आपणक संपर्क रे अपवाद रे प्रचार ही पारे, ଆପଣଙ୍କଠୁ ସାହାଯ୍ୟ ପାଇଥିବା ଲୋକ ଆପଣଙ୍କୁ ଈର୍ଷାପରାୟଣ ହୋଇକି ଆପଣଙ୍କ ପ୍ରତି ଆପଣଙ୍କ ପାଦ ଖସେଇବାକୁ ଚେଷ୍ଟା କରିପାରନ୍ତି, କାହାର ଗାଳିରେ କାହାର ତାଳିରେ ବିଚଳିତ ହୁଅନ୍ତୁ ନାହିଁ, ନିଜେ ଯେଉଁ ପଥରେ ଯାଉଛନ୍ତି ସେ ପଥକୁ ଜାବୁଡ଼ି ଧରନ୍ତୁ, ଲକ୍ଷ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନଟି ଆପଣଙ୍କ ପାଇଁ ଏମିତି ରହିବ ଯେ କେହି ଆପଣଙ୍କୁ ପଥାରୂଢ଼ କରିବେ, ଆପଣଙ୍କ କାମରେ ବାଧା ପ୍ରଦାନ କରିବେ। ଶୁଭ ଅଙ୍କ 9 ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶି 10 of Coins, ପାରିବାରିକ ଜୀବନରେ ଆନନ୍ଦ, ଶାନ୍ତି, ଉଲ୍ଲାସ, ହସ, ଖୁସି ସବୁକିଛି ଫେରି ଆସିବ। ଆପଣ ଯାହା ଭାବୁଥିଲେ ସେମିତି କିଛି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ, ଆପଣ କିଛି ସ୍ୱପ୍ନ ସଫଳ ହେବ, ଆପଣଙ୍କର ମାନସିକତା ପୂର୍ଣ୍ଣ ହେବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ, ଲାଗି ରହିଥିବା ମତ ମତାନ୍ତର ଦୂର ହେବ। ଆଜିର ଚନ୍ଦ୍ର ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବେ, ଆନନ୍ଦଦାୟକ ରହିବେ, ସମୃଦ୍ଧିଦାୟକ ରହିବେ, ଏବଂ 10 of Coins ବ୍ୟକ୍ତିଗତ ଜୀବନରେ ଏକ ଆନନ୍ଦର ଉତ୍ସର ସନ୍ଧାନ ଦିଏ, ଆର୍ଥିକ ଲାଭଠୁ ଆରମ୍ଭ କରିକି
ଭୂମି ଭବନ ପ୍ରାପ୍ତିର ସୁଯୋଗ ପ୍ରଦାନ କରେ। ଶୁଭ ଅଙ୍କ ଦୁଇ, ଶୁଭ ରଙ୍ଗ ଧଳା ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, ଶୁକ୍ର ବୁଦ୍ଧଙ୍କର ଏକତ୍ର ଅବସ୍ଥାନ, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଆପଣଙ୍କ ପାଇଁ ନୂଆ ଦିଗନ୍ତ ନୂଆ ରାସ୍ତା ତିଆରି କରିବ। ଆଜି କିଛି ନୂଆ ଡିସିସନ୍ ନେବେ, କିଛି ନୂଆ ପରିକଳ୍ପନା କରିବେ, ସେ ପରିକଳ୍ପନା ଅନ୍ୟମାନଙ୍କ ପାଖରେ ସୁନ୍ଦର ଭାବରେ ପହଞ୍ଚିଯିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହେବ। କାହାର ସ୍ୱାସ୍ଥ୍ୟବସ୍ଥାରେ ଉନ୍ନତି ଘଟିବ ପରିବାରରେ, ସେଥିପାଇଁ ଆପଣ ଆନନ୍ଦିତ ରହିବେ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଗଭୀର ଅଧ୍ୟବସାୟ ଏବଂ ଏକାଗ୍ରତା ଆପଣଙ୍କ ଭିତରେ ଆସିବ, ସଂକଳ୍ପ ଶକ୍ତିର ବୃଦ୍ଧି ପାଇବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ଉପାୟରୁ ଛୁଟିଆ କଥାଟିଏ, ଯଦି ଆପଣଙ୍କ ଘରେ ଆଲବମ୍ ରଖିଛନ୍ତି ଏବଂ ଆଲବମ୍ଟି ଛିଡ଼ି ଯାଇଛି, ଚିରି ଯାଇଛି, ଫଟୋ ଗୁଡ଼ାକ ଅସନା ହୋଇଯାଇଛନ୍ତି, ତେବେ ଆପଣଙ୍କ ପତି ପତ୍ନୀଙ୍କ ଭିତରେ ସନ୍ଦେହର ବାତାବରଣ ତିଆରି ହେବ ଏବଂ ଝଗଡ଼ା ହେବ। ଜଲ୍ଦି ସେ ଆଲବମ୍କୁ ଆପଣ, ଫଟୋର ଆଲବମ୍କୁ ଆପଣ ରିପେୟାରିଂ କରିଦିଅନ୍ତୁ, କିମ୍ବା ନୂଆ ଆଲବମ୍ରେ ଫଟୋମାନଙ୍କୁ ଇନସର୍ଟ କରିଦିଅନ୍ତୁ, ରଖିଦିଅନ୍ତୁ। କିମ୍ବା ଆପଣଙ୍କ ବେଡ଼ରୁମ୍ରେ ଆପଣଙ୍କର ଉଭୟଙ୍କର ଫଟୋ ଆପଣ ଟାଙ୍ଗିଛନ୍ତି, ଫଟୋର ଫ୍ରେମ୍ ଭାଙ୍ଗିଯାଇଛି, କାଚ ଭାଙ୍ଗିଯାଇଛି, କିମ୍ବା ଆପଣ ତାକୁ ଭୁଲ ଦିଗରେ ରଖିଛନ୍ତି, ଯେମିତି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କିମ୍ବା ଦକ୍ଷିଣ ପୂର୍ବ କର୍ଣ୍ଣର୍ରେ, ତେବେ ଆପଣଙ୍କ ଭିତରେ କଳି ଝଗଡ଼ାର ବାତାବରଣ ଦେଖାଯିବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ତୁରନ୍ତ ତାକୁ ବାହାର କରିଦିଅନ୍ତୁ, ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଟାଙ୍ଗି ଦିଅନ୍ତୁ, ଫଟୋର ଫ୍ରେମ୍କୁ ଚେଞ୍ଜ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ବୁଝାମଣାରେ ଏକ ସୁନ୍ଦର ସଦ୍ଭାବନା ଦେଖାଯିବ, ବା ବୁଝାମଣା ଠିକ୍ ରହିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଆଇଣ୍ଡ ଅଫ୍ କରିବାକୁ। ଦେଖା ହେବ ପୁଣି ଏକ ଫ୍ରେଶ୍ ଏପିସୋଡ୍ ସହ। ବିଦାୟ ଦିଅନ୍ତୁ।